ଯଦି କୌଣସି କାରଣରୁ ଶନି ଆପଣଙ୍କ ପ୍ରତି କ୍ଷତିକାରକ ବୋଲି ମନେ କରୁଥାନ୍ତି, ମନେ ରଖନ୍ତୁ, ବାଡ଼ି ଅଁଳା ଚେର ଟିକିଏ ଶନିବାର ଦିନ ନିଜ ପାଖରେ ରଖନ୍ତୁ ଏବଂ ଘୋଡ଼ାର ନାଲ, କଳା ଘୋଡ଼ାର ନାଲ, ତାକୁ ଆଣିକି ଆଙ୍ଗୁଳିରେ ମୁଦି କରି ପିନ୍ଧନ୍ତୁ ଏବଂ କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନିଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟା ପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଜପ କରନ୍ତୁ। ଶନି କେବେ ବି କ୍ଷତି କରିବେ ନାହିଁ। ଆଉ ଶନି କ୍ଷତିକାରକ ଗ୍ରହ ନୁହଁ, ଶନି ହେଉଛନ୍ତି ଶୁଭକାରକ ଗ୍ରହ, ସମସ୍ତଙ୍କ ପାଇଁ ମଙ୍ଗଳକାରକ ଗ୍ରହ, ଏ କଥା ମନେ ରଖିବେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିକାଲି ଅନେକ ଲୋକ ମେଦ ବହୁଳତାର ଶିକାର ହେଉଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଦୌଡୁଛନ୍ତି, ଧାଉଁଛନ୍ତି, କେତେ ରକମ ଜିନିଷ ୟୁଜ୍ କରୁଛନ୍ତି, କମୁନି ଆଜ୍ଞା, ପେଟ କମୁନି, ଦେହର ଚର୍ବି ଅଂଶ କମୁନି। ଗୋଟେ ଛୋଟିଆ ପ୍ରତିକାର କହୁଛି, ଆପଣଙ୍କ ଘରେ ଅଛି। ରାତିରେ ଶୋଇବା ପୂର୍ବରୁ ଏତିକି ଅଳ୍ପ ଦିଟା ଜିରା ଆଣନ୍ତୁ, ଗୋଟିଏ ଗ୍ଲାସ ପାଣିରେ ଜିରା ପକେଇ ଦିଅନ୍ତୁ, ସକାଳୁ ସେ ଜିରା ତକ ଛାଣି ଦିଅନ୍ତୁ, ପାଣିଟା ଅଲଗା କଲର ହେଇଯାଇଥିବ, ସେଇ ପାଣିଟାକୁ ପିଅନ୍ତୁ। ଗୋଟିଏ ମାସ ପିଅନ୍ତୁ, ମାସକ ପରେ ଦେଖନ୍ତୁ ଆପଣଙ୍କର କେତେ ପରିମାଣରେ ମେଦ କମୁଛି ବା ଚର୍ବି ଅଂଶ କେତେ ପରିମାଣରେ କମୁଛି, ନିଶ୍ଚିତ ସୁଫଳ ପାଇବେ। ଲୋକମାନେ, ଅଧିକାଂଶ ଲୋକ ଖାଇସାରିବା ପରେ ହାତ ଚାଟନ୍ତି ଏବଂ ଏଇ ପଛପଟକୁ ମଧ୍ୟ ଚାଟନ୍ତି। ମନେ ରଖିବେ, ହାତ ପଛକେ ଆଗ ପଟ ଚାଟନ୍ତୁ, ପଛପଟ ହାତ କେବେ ଚାଟିବେ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉମାନେ ନଖ କାଟନ୍ତି, ଘର ଭିତରେ ବସି କେବେ ନଖ କାଟିବେନି। ନଖ କାଟିଲା ବେଳେ ବାରଣ୍ଡାକୁ ଯିବେ କିମ୍ବା ପଦାରେ ବସିକି ନଖ କାଟିବେ, ଘର ଭିତରେ କେବେ ନଖ କାଟିବେନି, ହାତର ପଛପଟ ଚାଟିବେ ନାହିଁ। ବାପ ମାଙ୍କ ଆଗରେ କେବେ ମିଛ କହନ୍ତୁ ନାହିଁ ଏବଂ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଏ ତାହେଲେ ସତ ସ୍ତ୍ରୀ ପାଖରେ କୁହନ୍ତୁ ନାହିଁ। ଯଦି ଗୁରୁତ୍ୱ କଥା ହେଇଥାଏ, ସତ କଥା ସ୍ତ୍ରୀ ପାଖରେ କୁହନ୍ତୁ ନାହିଁ, କାରଣ ନାରୀମାନଙ୍କ ପେଟରେ କଥା ରହେନି, ଏକଥା ମନେ ରଖିବେ। କିନ୍ତୁ ବାପ ମାଙ୍କ ପାଖରେ କେବେ ମିଛ କହିବେନି, ଏକଥା ବି ମନେ ରଖିବେ। ଆଜିର ଅନୁଚିନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା ମନେ ରଖିବେ। ଘରେ ବର୍ଷା ଦିନରେ ଆମେ ଯେତେବେଳେ ଘର ଭିତରେ ବସିଥିବା, ଦେଖନ୍ତି ବିଛା ସବୁ ଯାଆନ୍ତି, ବିଛା ବିଛା, ନାଲି ବିଛା, କଳା ବିଛା, ଛୋଟ ବିଛା, ବଡ ବଡ ବିଛା। ମନେ ରଖନ୍ତୁ ଆଜ୍ଞା, ବିଛା କେବେ ମାରିବେ ନାହିଁ, କାରଣ ବିଛା ତା ବାପ ମାଙ୍କର ଗୋଟିଏ ସନ୍ତାନ ହେଇଥାଏ, ମନେ ରଖନ୍ତୁ। ଆଉ ବିଛାଟିଏ ଯଦି ମାରିବେ, ଗୋଟିଏ ବଂଶ ବୁଡ଼ିଗଲା ବୋଲି ଜାଣିବେ। ତେଣୁ ବିଛା କେବେ ମାରିବେନି। ଆଉ ହଁ, ଯଦି କୁଆଡେ ଯାତ୍ରା କରୁଛନ୍ତି, ବିଛାଟିଏ ଦେଖିବେ, ବହୁତ ଶୁଭ। ଆଉ ଘରେ ଯଦି ବିଛାଟିଏ ବାହାରିଲା, ଜାଣିବେ 8 ଦିନ ଭିତରେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ବିଛା କେବେ ବି ମାରିବେନି, ବରଂ ଘଉଡ଼େଇ ଦେବେ, ବିଛା ପଳେଇ ଯାଉ, ମାରିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ ମଧ୍ୟ। ଯୌବନ କେବେ ଚିର ନୁହେଁ, ସତ ଏକଥା। କିନ୍ତୁ ଯଦି ଯୌବନକୁ ଆଉ କିଛି ଦିନ ଅଧିକା ରଖିବାକୁ ଚାହୁଁଛନ୍ତି, ଛୋଟ କାମଟିଏ କରନ୍ତୁ। କଣ? ପ୍ରତ୍ୟେକ ଦିନ ଗାଜର ଖାଆନ୍ତୁ, 1। ନମ୍ବର 2, ଯେତେ ପ୍ରକାରର କୋଳି ଅଛି, ବରକୋଳି, ଜାମୁ କୋଳି, କଣ୍ଟେଇ କୋଳି, ଯେତେ ପ୍ରକାରର କୋଳି ଅଛି, ସବୁ କୋଳିକୁ ସବୁ ଋତୁରେ କୋଳି ସବୁଥିରୁ 2 4ଟା ଲେଖେ ଖାଆନ୍ତୁ। ଦ୍ୱିତୀୟ। ନମ୍ବର 3, ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ହଳଦୀ ପାଣି ପିଅନ୍ତୁ। ଏହା କଲେ ଆପଣଙ୍କ ଯୌବନ ଯଦି 40 ବର୍ଷରେ ସରିଯାଉଥିବ, ତାହେଲେ ଆଉ 10 ବର୍ଷ ନିଶ୍ଚିତ ବଢିଯିବ, 50 ପର୍ଯ୍ୟନ୍ତ ରହିବ। କାହିଁକିନା ଇଏ ତ ଚିର ନୁହେଁ ନା, ଯୌବନ କେବେ ଚିରସ୍ଥାୟୀ ନୁହେଁ। କିନ୍ତୁ ଯୌବନ କିଛି ଦିନ ଅଧିକା ରଖିବା ପାଇଁ ହେଲେ ଏଇ 3ଟି କାମ କରନ୍ତୁ। ବିଛଣାରୁ ଉଠି ସାରିବା ପରେ ବହୁତ ଲୋକ ଅଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ଆଇନାରେ ଯାଇକି ନିଜ ମୁହଁଟାକୁ ଦେଖିଦିଅନ୍ତି। ଭୁଲରେ ସେ କାମ କରିବେନି। ସକାଳୁ ଉଠି ନିଜ ମୁହଁ କେବେ ବି ଆଇନାରେ ଦେଖିବେ ନାହିଁ ଏବଂ ନିଜର ଛାଇକୁ କେବେ ଚାହିଁବେ ନାହିଁ। ପ୍ରଥମେ ମୁହଁ ଧୋଇ ସାରିବା ପରେ ଯେକୌଣସି ଠାକୁରଙ୍କ ଫଟୋ ଦର୍ଶନ କରନ୍ତୁ, ତାପରେ ନିଜ ମୁହଁ ଦେଖ। ମୁଁ ଦେଖିଛି।